ଦେଖନ୍ତୁ, ଏଇଟା ମୁଁ କ'ଣ ଗ୍ରହଣ କରିବି, ଦଳ ତ ଗ୍ରହଣ କରୁନାହିଁ, ଏ ମୟୂରଭଞ୍ଜବାସୀ ମଧ୍ୟ ବିଲକୁଲ ଏହାକୁ ଗ୍ରହଣ କରିପାରିବେ ନାହିଁ, ଏଇଟା ସ୍ପଷ୍ଟ କଥା। କାରଣ ଏଠି ଯେଉଁପରି ଭାବରେ ଅବ୍ୟବସ୍ଥା ଅଛି, ସ୍ୱାସ୍ଥ୍ୟ ସେବା ଯେଉଁ ପ୍ରକାର ଅବ୍ୟବସ୍ଥା ଅଛି, ଏବଂ ସେହି ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀ ତ ଖାଲି ଆସୁନାହାନ୍ତି, ତାଙ୍କ ସାଙ୍ଗରେ ସତର ଜଣ ମନ୍ତ୍ରୀ ଏବଂ 40 ଜଣ ବିଧାୟକ ଆସୁଛନ୍ତି, ସେଇଟା ଆପଣ କ'ଣ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ କରିବାକୁ? ଆରେ ଯେଉଁଠି ତୁମର ଏଠି କିଛି ବ୍ୟବସ୍ଥା ନାହିଁ, ହସ୍ପିଟାଲ ନାହିଁ, ହସ୍ପିଟାଲରେ ତୁମର ଡକ୍ଟର ନାହାନ୍ତି, ସେଠି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବାଣ୍ଟିବାର କ'ଣ ଅଛି? ତେଣୁ ଇଏ ଲୋକଙ୍କୁ କେବଳ ଭକୁଆ ବନେଇବା କଥା। କାରଣ ଅତୀତରେ ଏମାନେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅଲରେଡ଼ି ବଣ୍ଟନ କରିସାରିଛନ୍ତି। ତା ଛଡ଼ା ଆୟୁଷ୍ମାନ ଭାରତ ଯୋଜନା ଯେତେବେଳେ ସାରା ଭାରତବର୍ଷରେ ଲାଗୁ ହୋଇଗଲା, ଓଡ଼ିଶା ତାକୁ ଲାଗୁ ନ କରିକି ଏ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯେଉଁ ପ୍ରହେଳିକା ଚଲେଇଛି, ଏଇଟା ବହୁତ ଦୁର୍ଭାଗ୍ୟଜନକ। ତେଣୁ ଏହାକୁ ଭାରତୀୟ ଜନତା ପାର୍ଟି ଦୃଢ଼ ନିନ୍ଦା କରୁଛି। ମୋତେ ଲାଗୁଛି, ଯେହେତୁ ମୋର ପ୍ରୋଗ୍ରାମଟା 9 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଅଲରେଡ଼ି ମୁଁ ଲେଖିକି ଦେଇଥିଲି, ସେ 8 ତାରିଖ କଲେ ନାହିଁ, ସେ ପରେ କଲେ, ଏବଂ ମଝିରେ ଯେଉଁ ଭିଡ଼ିଓମାନଙ୍କର ମୁଁ ରିଭ୍ୟୁ ରଖିଥିଲି ସେଇଟାକୁ ଆଳ ଦେଖିକି ଏଠି କଲେକ୍ଟର ଗୋଟେ ଚିଠି କଲେ ଯେ ଯେହେତୁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଆମେ ପ୍ରସ୍ତୁତ ହେବାକୁ ପଡ଼ିବ ବିଭିନ୍ନ ବିଷୟ ନେଇକରି, ଏବଂ ସେଇଟାକୁ ଆଳ କରିକି ସେମାନେ ଆଉ ଭିଡ଼ିଓମାନଙ୍କର ମଧ୍ୟ ସେ ରିଭ୍ୟୁ କରାଇଲେ ନାହିଁ। ଏବଂ ଆମେ ଯେଉଁ ଏଜେଣ୍ଡା ଦେଇଥିଲି, ଅମ୍ବାଡ଼ିସି ପଇସା କେଉଁ ଏରେ ଖର୍ଚ୍ଚ ହେଉଛି, ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯେଉଁ ବଣ୍ଟନ ହେଉଛି, ଆଜି 147,000 ଘର ଆସିଲା ପରେ ମଧ୍ୟ ପୁଣି ଆପଣ ସର୍ଟେଜ୍ ଦେଖାଉଛନ୍ତି, ତା ଅର୍ଥ କ'ଣ? ତେଣୁ ଏଇ ତମାମ ବିଭିନ୍ନ ପ୍ରକାର MGNRIGS କଥା, ତେଣୁ ଏହିସବୁ କେବଳ ପ୍ରଶ୍ନର ଉତ୍ତର ତାଙ୍କ ପାଖରେ ନାହିଁ, ଏବଂ ଯେହେତୁ ସେଇଟା ରେକର୍ଡ଼ିଂ ହେବ ଏବଂ ଦେ ହାଭ୍ ଟୁ ଆନ୍ସର, ତାହେଲେ ସେଇଥିପାଇଁ ସେମାନେ ଜାଣିଶୁଣି କଥାଟାକୁ ଏଡ଼େଇଦେଲେ। ଏବଂ ମୋତେ ଲାଗୁଛି ସେଇପାଇଁ ସେ ଯେଉଁ 8 ତାରିଖରେ ପ୍ରୋଗ୍ରାମଟା ନ କରିକି ପୁଣି 22 ତାରିଖରେ କରୁଛନ୍ତି, ଏଇଟା ବହୁତ ଦୁର୍ଭାଗ୍ୟଜନକ ଏବଂ ନିନ୍ଦନୀୟ। ନିଶ୍ଚିତ ଭାବରେ ଆମେ ଅପେକ୍ଷା ରହୁଛୁ, ଆଉ 2 ଦିନ ଭିତରେ କ'ଣ ଡେଭଲପମେଣ୍ଟ ହେଉଛି ସେହି ଅନୁସାରେ ଆମେ ଆମ ରଣନୀତି ତିଆରି କରିବୁ, ସେଇଟା ରଣନୀତି ଆମେ ତିଆରି କରିବୁ, ଆପଣମାନେ ଜାଣିପାରିବେ, କିଛି ଅସୁବିଧା ନାହିଁ।